ए दृश्य हेउछि भिन्नक्षम दीपक महांतिंक घरर दृश्य। परिवार कहिले स्त्री ओ गोटिए झियो। आगरु रिपेयरिंग दोकान देइथिले भी एक दुर्घटना रे से भिन्नक्षम होइगले। आउ एबे घर चलाइबा कष्टसाध्य होइ पडिछि। घरटिए नथिबारु भंगा घरे पलिथिन तळे कटुछि तांक परिवारर जीवन। स्त्री ओ झियो को धरि बहु असुविधा रे रहुथिबा दीपक स्थानीय सरपंच कठारु आरंभ करी जिला प्रशासन ब्लॉक प्रशासन विधायक समस्तंक पाखरे गुहारी करिथिले मध्य मिथ्या प्रतिश्रुति व्यतीत आउ किछि भी सहाय्य मिलि नथिबा अभिजोग होइछि। तबे ग्रामवासीक दयारे सेमाने जीवन बंचैछन्ति बोली कोहभरा कंठरे कहिछन्ति दीपक ओ तांक पत्नी। प्रथम समस्या होला घर बास नाही किछि नाही। ମୁଁ ଆଗରୁ ସେମିତି ଚଳୁଥିଲି, ମୋର ଏଇ ରିପେୟାରିଂ ଫିପେୟାରିଂ କରେ, ରେଡ଼ିଓ ଟେପ୍ ରେକର୍ଡ଼ ସେତେବେଳେ ଯୁଗ ଥିଲା। ତାପରେ ମୋବାଇଲ ଯେତେବେଳେ ଆସିଲେ ସବୁ କାମ ପଳେଇଲା। ପର ପାଖରେ ମୁଁ ଯାଇକି କାମ କଲି, ପର ପାଖରେ କାମ କଲି, ସେଠି ଯେତିକି ଉପାର୍ଜନ ମୋର ଯେତିକି ହେବା କଥା ମୋର ସେତିକି ହେଇପାରିଲାନି। ତ ମୋର ହ୍ୟାଣ୍ଡିକ୍ୟାପ୍, ଦ୍ୱିତୀୟରେ ମୋର ଗୋଡ଼ ଆକ୍ସିଡେଣ୍ଟ, ପ୍ଲସ୍ ଆର୍ଥରାଇଟିସ୍ ରୋଗ, 70 ଟଙ୍କା ମୋର ଦରକାର ଡେଲି। 3 ଟାଇମ୍ ଔଷଧ ନ ଖାଇଲେ ମୁଁ ଚାଲିପାରିବି ନାହିଁ। ଯଦି ଗୋଟେ ଦିନ ଛାଡ଼ିଦେଲି ତାପରେ ନା ଗୋଡ଼ ଉଠିବା ବହୁତ କଷ୍ଟ, ଖାଇବାକୁ ବି ପଇସା ନାହିଁ, ଔଷଧ ଆଣିବି କେଉଁଠୁ। ତଥାପି ଭଗବାନଙ୍କୁ ଇଏ କରିକି ଚାଲିଛି, ଆଉ ବେସରକାରୀଙ୍କୁ ବି ସାହାଯ୍ୟ ମାଗୁଛି, ସରକାରଙ୍କୁ ବି ସାହାଯ୍ୟ ମାଗୁଛି। ଘର ଭାଙ୍ଗିଲା ପରେ ସାର୍ ଫାର୍ଷ୍ଟ ଏମ୍ଏଲ୍ଏ କତିକି ଗଲି, ଏତେ ତ କରୋନା ସମୟରେ ଯାଇନି, ବହୁତ କଷ୍ଟରେ ଘର ଭାଙ୍ଗିଲା। 2-3 ମାସ ପରେ ଏମ୍ଏଲ୍ଏ କତିକି ଯାଇଥିଲି ସାର୍, ଏମ୍ଏଲ୍ଏ ପ୍ରତିଶ୍ରୁତି ଦେଲେ, ତହସିଲଦାର କତିକି ପଠାଇଲେ, ତହସିଲଦାର କତିକି ଗଲି 2-3 ଥର। ତହସିଲଦାର କହିଲେ ଯା ବ୍ଲକ ଯାଅ, କିଛି ମିଳିବନି, କରିବି ଘର ଭଙ୍ଗା ପଇସା, ସେ ଆସିନି, ଲିଷ୍ଟ ଆସିନି, ଏମିତି କହିଲେ ସାର୍। ଲିଷ୍ଟ ମିଳିବ ମିଳିବ ବୋଲିକି ଏମିତି ସାର୍ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ଆଜି ମୋତେ, ଆଉ ଏମିତି ଅବସ୍ଥାରେ ମୁଁ ପଡ଼ିଛି ଆଉ। ଭିନ୍ନକ୍ଷମମାନଙ୍କୁ ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରିବା ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା, କିନ୍ତୁ କରେଇ ବ୍ଲକ ଗୋଳେଇପୁର ପଞ୍ଚାୟତ ହାଟସାହି ଗ୍ରାମର ଦୀପକ ମହାନ୍ତିଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ଆବାସ ଖଣ୍ଡିଏ ପାଇବା ପାଇଁ ସେ ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ତେବେ ଦୀପକଙ୍କ ଏଭଳି ସମସ୍ୟା ପାଇଁ କେହି ବଦାନ୍ୟ ବ୍ୟକ୍ତି କିମ୍ବା ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାର ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। ବର୍ତ୍ତମାନ ପାଇଁ ସିଏ ତାଙ୍କର ପରିସ୍ଥିତି ବହୁତ ଖରାପ। ଆଗରୁ ଯାହା ହେଲେ ଛୋଟ ବଡ଼ କେବିନ୍ଟେ ଦେଇକି ଚଳୁଥିଲେ, ଗୋଡ଼ ଆକ୍ସିଡେଣ୍ଟ ହେବା ଦିନରୁ ଏଇନା ଚଳିବା ତାଙ୍କ ପାଇଁ ଅସମ୍ଭବକର। ଅସମ୍ଭବରେ ତାଙ୍କର 3 ବର୍ଷ ପୂର୍ବେ ତାଙ୍କର ଘରଟି ଭାଙ୍ଗି ଯାଇଥିଲା। ଗ୍ରାମବାସୀ ତାଙ୍କୁ ସାହାଯ୍ୟ କରିକି ଘରଟି ତିଆରି କରିଥିଲେ, ବାତ୍ୟା ହେବାରୁ ତାଙ୍କ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଆଉ ବର୍ତ୍ତମାନ ତ ଆପଣ ଦେଖୁଥିବେ ଘର ଦିନରେ ଖରା ରାତିରେ ତରା ଦେଖାହେଉଛି। ଯଦି ଶୋଇଥିବା ଅବସ୍ଥାରେ କେଉଁ ମୁହୂର୍ତ୍ତରେ ଘର ଭାଙ୍ଗିଯିବ, ଜୀବନ ବି ଚାଲିଯାଇପାରେ। ଆଉ ବର୍ତ୍ତମାନ ପାଇଁ ତାଙ୍କର ଚଳିବା ପରିସ୍ଥିତି ବହୁତ ଖରାପ। ଗ୍ରାମବାସୀ କେଉଁଦିନ ଦେଲା ବେଳକୁ ଦିନେ ଖାଉଛନ୍ତି, ନହେଲେ 2 ଓଳିତା ଉପାସ ରହୁଛନ୍ତି। ଏ ସରକାରଙ୍କ କଥା ଯୋଜନା ଦେହରେ କିଛି ଦାମ ବର୍ତ୍ତମାନ ନାହିଁ, ମାଳମାଳ ଯୋଜନା ସିନା, କୌଣସି ଗୋଟିଏ ଏଇ ଗୋଟେ ଲୋକ ପାଉନାହାନ୍ତି ଯୋଜନାରେ ଭାଗ। ତେବେ ଦୀପକଙ୍କ ପରିବାର ପ୍ରତି ସରକାରଙ୍କ ଅବହେଳା ଦେଖି ସାଧାରଣରେ ପ୍ରଶ୍ନ ଉଠିଛି। ରାଜ୍ୟ ସରକାର ଭିନ୍ନକ୍ଷମମାନଙ୍କ ସୁବିଧା ପାଇଁ ଅନେକ ଯୋଜନା କରୁଛନ୍ତି, ହେଲେ ବାସ୍ତବରେ ଏହା ଲୋକମାନଙ୍କ ପାଖରେ କେତେ ପହଞ୍ଚୁଛି ତାହାର ନିଖାକୁ ଉଦାହରଣ ଦେଖିବାକୁ ମିଳିଛି କୋରେଇ ବ୍ଲକ ଗୋଳେଇପୁର ପଞ୍ଚାୟତର ଦୀପକ ମହାନ୍ତିଙ୍କ ପାଖରେ। ତେବେ ଦୀପକଙ୍କ ସମ୍ପର୍କରେ ବ୍ଲକ ପ୍ରଶାସନ ଓ ରାଜନେତାଙ୍କୁ ଆମେ ଯୋଗାଯୋଗ କରିଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ମିଛ ଯୋଜନାକୁ ଲୁଚାଇବା ପାଇଁ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। କୋରେଇରୁ ସନ୍ତୋଷ ସାହୁ, ଅର୍ଗସ୍ ନ୍ୟୁଜ୍।